ହ୍ୟାଲୋ ହାଏ ନମସ୍କାର, ମୁଁ ସାଗର। ଆଉ ମୋ ଜେଜେ ମୋତେ ସବୁବେଳେ କହନ୍ତି ଶଳା ତୁ ଜୀବନ ରୂପେ ମଣିଷ ହେଇପାରିବୁ। ହଉ ମୁଁ କହିଲି ହଉ ଜେଜେ, ଆଉ ଯଦି କହୁଛ ମଣିଷ ହେଇପାରିବିନି ହେଇପାରିବିନି ଆଉ ଆଉ ଦିନେ ଦେଖିବ ତମ ନା କମେଇକି ରହିବି। ଦେଖିଲ ବେଶୀ କାଟିକି ପାରିଲିନି ନା ନାହିଁ, କ'ଣ କିଛି କରିପାରିଲିନି ଜେଜ ତମ ନା ରଖୁ କରିବି ନା ଦେଖ ଦେଖ।